ନାରୀ ପ୍ରତି ଅନ୍ୟାୟ ହଟାଅ ଓ ନାରୀକୁ ଉଚିତ ଅଧିକାର ଦିଅ। ହେ ମୋର ସମଗ୍ର ମାନବ ଜାତି, ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଏ ନାରୀ ପ୍ରତି ଯେଉଁ ଅନ୍ୟାୟ ହୋଇ ଚାଲିଛି ତାହାକୁ ଆପଣମାନେ ରୋକନ୍ତୁ। ଗୋଟେ ନାରୀ ତପସ୍ୱିନୀ ଆଜକୁ 1 ମାସ ହୋଇଗଲା ଲଢ଼ୁଛି ତା ସ୍ୱାମୀ ସହ ଶ୍ୱଶୁର ଘରେ ରହିବା ପାଇଁ। ଆଜି ଏହି ତପସ୍ୱିନୀ ଲଢ଼େଇ କରିପାରୁଛି ଏକା ଏକା। ହେଲେ ଆହୁରି ବହୁତ ନାରୀ ନିର୍ଯାତିତ ହୋଇ ଘର କୋଣରେ ଆତ୍ମହତ୍ୟା କରୁଛନ୍ତି। ହେଲେ କ'ଣ ପାଇଁ ଜଣେ ନାରୀ ଚୁପ୍ ରହିବ? ମହିଷାସୁରକୁ ମା ଦୁର୍ଗା ବର୍ଦ୍ଧନ କରି ପାପନାଶ କରିଥିଲେ, ଠିକ୍ ସେମିତି ଆମେ ନାରୀ ସମାଜ ଏ ପୁରୁଷଙ୍କର ଉଚିତ ମୁଖା ଖୋଲି ତାଙ୍କୁ ଆଇନ ଦଣ୍ଡରେ ଦଣ୍ଡିତ କରି ଶାସ୍ତି ଦେବା ଉଚିତ। ବାପା ମା ପୁଅ ଜନ୍ମ କରୁଛନ୍ତି, ଝିଅ ବି ଜନ୍ମ କରୁଛନ୍ତି। ପୁଅଟିଏ ବଡ଼ ହେଲା ପରେ ନିଜ ଇଚ୍ଛାରେ ଯଦି ଝିଅଟିଏ ଠିକ୍ କରି ବାହା ହେଲା, ସେଠି ବାପା ମାର କର୍ତ୍ତବ୍ୟ ସେ ପୁଅ ବୋହୂଙ୍କୁ ଆଶୀର୍ବାଦ କରି ଘରକୁ ନେବା। ହେଲେ ଏ କଳିଯୁଗର ଏମିତି ବାପା ମା ଅଛନ୍ତି ଯିଏକି ନିଜ ପୁଅକୁ ତାର ସ୍ତ୍ରୀ ପାଖରୁ ଦୂରେଇ ଆଣିବାକୁ ପଛଉନାହାନ୍ତି। ଏମିତି ପରିସ୍ଥିତିରେ ସେମାନେ ଚିନ୍ତା ବି କରୁନାହାନ୍ତି, ଆମ ପୁଅ ଯେଉଁ ଝିଅର ଜୀବନ ନଷ୍ଟ କରିଛି ସେ ଝିଅ ଏବେ କ'ଣ କରିବ। ମୁଁ ତ କହୁଛି ଏମିତି ବାପା ମା ପୁଅଙ୍କୁ ଉପଯୁକ୍ତ ଦଣ୍ଡ ମିଳିବା ଉଚିତ। ଆରେ ଗୋଟେ ନାରୀକୁ ତମେ ପାଖରେ ଶୁଆଇବ, ପୁଣି ତାର ପିଲାକୁ ଆବ୍ରେସନ କରିବ, ତାପରେ କେମିତି ସେ ପୁଅର ବାପା ମା ନିଜ ପୁଅଠୁ ତା ସ୍ତ୍ରୀକୁ ଅଲଗା କରିଦିଅନ୍ତି? ଏମାନେ ମଣିଷ ନୁହନ୍ତି, ଏମାନେ ନରରାକ୍ଷସ। ହେ ନାରୀ ସମାଜ, ସମସ୍ତେ ଜାଗ୍ରତ ହୁଅ। ତପସ୍ୱିନୀ ଭଳି ସମସ୍ତେ ସାହସ ରଖି ଅନ୍ୟାୟ ସହ ଲଢ଼େଇ କର, ଆଉ ପୁରୁଷ ଜାତିକୁ ଉପଯୁକ୍ତ ଶାସ୍ତି ଦିଅ। ଏମିତି ଭୁଲ କରୁଥିବା ପୁଅର ବାପା ମାକୁ ମଧ୍ୟ ଶାସ୍ତି ମିଳୁ। ଯଦି ଏତିକି ନ୍ୟାୟ ଆମ ନାରୀ ସମାଜକୁ ଅଦାଲତ ଦେଇ ନ ପାରିବ, ତାହେଲେ ସେ ଅଦାଲତ ରହିଛି କ'ଣ ପାଇଁ? ହଟେଇ ଦିଅ ସେ ଅଦାଲତ, କୋର୍ଟ କଚେରୀ ପୋଲିସ ହଟେଇ ଦିଅ ସମସ୍ତଙ୍କୁ। ଆଉ କିଛି ପୁରୁଷ ଅଛନ୍ତି ଘରେ ନିଜ ସ୍ତ୍ରୀକୁ ଆଭଏଡ୍ କରି ବାହାର ଝିଅ କି ବୋହୂ ସହ ସମ୍ପର୍କ ରଖି ନିଜ ସ୍ତ୍ରୀକୁ ମରଣ ମୁହଁକୁ ଠେଲି ଦିଅନ୍ତି। କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ଅଛି, କ'ଣ ପାଇଁ ଗଭର୍ଣ୍ଣମେଣ୍ଟର ରୁଲ ଅଛି, କ'ଣ ପାଇଁ କୋର୍ଟ କଚେରୀ ପୋଲିସ କ'ଣ ପାଇଁ ରହିଛନ୍ତି? ଯଦି ଏମାନେ ସମସ୍ତେ ଥାଇ ଆମ ନାରୀ ଜାତି ସୁରକ୍ଷିତ ନୁହନ୍ତି, ତାହେଲେ ଏମାନେ ରହିଛନ୍ତି କ'ଣ ପାଇଁ? ନାରୀ ପୁରୁଷ ହାତରେ ଖେଳନା କଣ୍ଢେଇ ଥିଲା, ହେଲେ ଏବେ ଆଉ ସେସବୁ ଚଳିବନି। ଜାଗ୍ରତ ହେବାକୁ ପଡ଼ିବ ଏ ସମଗ୍ର ନାରୀ ଜାତିକୁ। ନିର୍ଭୟର ସହ ଆଗକୁ ଆସ ମୋର ଭଉଣୀମାନେ। ଆମେ ସମସ୍ତେ ଏଇ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା। এই ଅନ୍ୟାୟକୁ ଆମେ ବିଲକୁଲ ସପୋର୍ଟ କରିବା ନାହିଁ। ଏହି ଅନ୍ୟାୟ ବିରୁଦ୍ଧରେ ଆମେ ଲଢ଼ିବା, ଆଉ ସମଗ୍ର ନାରୀ ଜାତିକୁ ଆମେ ସୁରକ୍ଷା ଦେବା। ନାରୀମାନଙ୍କୁ ନ୍ୟାୟ ମିଳୁ। ପୁରୁଷ ପାଇଁ ନାରୀ ଖେଳନା କଣ୍ଢେଇ ନୁହେଁ, କି କେଉଁ ପୁଅର ବାପା ମା ପାଇଁ ଆମ ନାରୀ କାଠ କଣ୍ଢେଇ ବି ନୁହେଁ। ଏତିକି ଅନୁରୋଧ ମୋର। ହେ ପୁରୁଷ ସମାଜ, ନାରୀଙ୍କୁ ନେଇ ଖେଳିବା ବନ୍ଦ କର। ନାରୀଙ୍କୁ ଇଜ୍ଜତ ଦିଅ, ସମ୍ମାନ ଦିଅ, ସମ୍ମାନର ସହିତ ଘରେ ରଖ। ବାପା ମା ଗାଁ ସାହି ପଡ଼ିଶା ଲୋକଙ୍କ କଥାରେ ପରିଚାଳିତ ହୋଇ ଯେଉଁ ଝିଅର ଜୀବନଟିକୁ ତୁମେ ନଷ୍ଟ କରୁଛ, ସେମିତି କର ନାହିଁ। ତାକୁ ଇଜ୍ଜତ ଦିଅ, ସମ୍ମାନ ଦିଅ, ସମ୍ମାନର ସହିତ ଘରକୁ ଆଣ, ସମ୍ମାନର ସହିତ ଘରେ ରଖ। ଦେଖିବ ହସ ଖୁସିର ଏ ଦୁନିଆ ହେଇଯିବ। ଏ ଦୁନିଆ ଅଭିନୟର ଦୁନିଆ ବର୍ତ୍ତମାନ ଚାଲିଛି, ରଙ୍ଗୀନ ରଙ୍ଗ ମଞ୍ଚର ଦୁନିଆ ଚାଲିଛି, କିନ୍ତୁ ଏହାକୁ ଆମେ ସତ ସତିକା ସ୍ନେହ ଭରା ଦୁନିଆଟିଏ କରିଦେଇପାରିବା ଆମେ ଚାହିଁଲେ। ଆମ ହାତରେ ସବୁକିଛି ଅଛି। ନିଜକୁ ବଦଳାଅ ବନ୍ଧୁଗଣ, ନିଜକୁ ବଦଳାଅ।